ଖାଣା କହିଲି ଗାଡ଼ିରେ ନେଇକି ବସି ଆସି ମତେ ରେ। ସକାଳୁ ସକାଳୁ କାହିଁକି ଆଜି ମୋ ଆଖିଟା ଡେଉଁଛି? କଣ କି ଆଜି ଆସିବେ କି କଣ କୁଣିଆ? ଗେଢ଼ି ସକାଳୁ ସକାଳୁ ମତେ କିଏ ଗୋଟେ ଡାକିଲାଣି। ଦେଖୁଛି କିଏ ଆସିଛି ନା କଣ ଆମ ଘରକୁ। ଆରେ ନାନୀ, ଏତେ ଦିନ ପରେ ଯାହା ହଉ ତୁ ଆମ ଘରକୁ ଆସିଲୁ ଲୋ। ସେଠି ଛିଡ଼ା ହେଇଛ କାହିଁକି? ଭିତରକୁ ଆସ। ହଁ ଲୋ ଗେଡ଼ି, ତୁ କହନି ମୁଁ ପା ଝଗଡ଼ା କରିକି ଆସିଛି। ଆଉ ତୋର ସେ ଯା ଅଛି ନା ନାହିଁ? ନା ଲୋ ନାନୀ, ସେ ଯାଇଛନ୍ତି ତାଙ୍କ ଘରକୁ। ଓହୋ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବ। ନହେଲେ ତୋର ଯୋଉ ତ ଫୁଲେଇ ଯାହା ତ ଦେଖାଯାଉଛି, ତା ଦେହରେ ପୁଣି ସେ ଯୋଉ ଦେଖେଇ ଶିଖେଇକି କଥା କହିବ ନା, ତ ମୁଣ୍ଡ ଗରମ ହେଇଯିବ। କହନି, ମୁଁ ଦେଖିଲି ନା ସେଇଠି ଯେମିତି କଥାବାର୍ତ୍ତା କରିବ ଯେମିତି ତା ଶହେ ଷାଠିଏ ଖାଇଯାଇଛି। ହଁ ଲୋ ନାନୀ, ମୁଁ ଯେମିତି ଜାଣିନି ତୁ ମତେ କହୁଛୁ, ସେ ବା ସେଇମିତିକା ଲୋକଟା। ସେ ବା ମୋ ରାଗ ଚଢ଼େଇ ଦଉଛି। ଯାହା ହଉ ଲୋ ନାନୀ, ତୋର କେହି ଯାହା ଫା ନାହାନ୍ତି। ତୁ ଭାରି ଖୁସିରେ ରହୁଥିବୁ ନା? ଆଲୋ ଯା ସିନା ନାହିଁ, ମୋର ଯୋଉ ତେରା ସ୍ୱାମୀ ଖଣ୍ଡେ ନାହିଁ, ସେ ତ ମୋ ପାଣି ନେଇ ସାରିଲାଣି। ଇଚ୍ଛା ତ ହଉଛି ତା ଆଖିରେ ତାକୁ ଟାଣି ଆଣିଥିଲି। ସେଇଥିପାଇଁ ତ ମୁଁ ରାଗିକି ପଳେଇ ଆସିଛି।